ନୂଆବର୍ଷରେ ସୁନ୍ଦରପଦା ନୂଆସାହିରେ ହତ୍ୟାକାଣ୍ଡ, ନୂଆବର୍ଷ ଭୋଜିକୁ ନେଇ ଗଣ୍ଡଗୋଳ, ପାଟିତୁଣ୍ଡ। ମୃତକ ଦୀପୁ ରାଉତଙ୍କୁ ଖଣ୍ଡାରେ ଆକ୍ରମଣ ଅଭିଯୋଗ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ନୂଆବର୍ଷରେ ବଡ଼ ଅଘଟଣ, ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ ଦଳା ଚକଟାରେ 12 ମୃତ, 13ରୁ ଅଧିକ ଆହତ। ରାତି ପ୍ରାୟ 2:45ରେ ଦୁର୍ଘଟଣା। ମୃତକଙ୍କୁ 2 ଲକ୍ଷ ଓ ଆହତଙ୍କୁ 50,000 ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନୂଆବର୍ଷର ପ୍ରଥମ ସୂର୍ଯ୍ୟ ଦେଖୁଛି ସାରା ଓଡ଼ିଶା। ନୂଆ ଆଶା ଆକାଂକ୍ଷା ସ୍ୱପ୍ନ ନେଇ 2022ର ପ୍ରଥମ ସକାଳ, ଚାରିଆଡ଼େ ଶୁଭେଚ୍ଛାର ସୁଅ, ସମସ୍ତଙ୍କ ମୁହଁରେ ହାପି ନ୍ୟୁ ଇୟର। କଟକଣା ଭିତରେ ନୂଆବର୍ଷକୁ ସ୍ୱାଗତ। ନୂଆବର୍ଷ ପାଇଁ ପୁରୀ ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଜାନୁଆରୀ 2 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା। ଭିଡ଼ ନିୟନ୍ତ୍ରଣ ପାଇଁ 9 ପ୍ଲାଟୁନ୍ ଫୋର୍ସ। ବଡ଼ଦାଣ୍ଡରେ ବ୍ୟାରିକେଡିଂ ବ୍ୟବସ୍ଥା। ଖୋଲିଲା ବଡ଼ ମେଡିକାଲର ବଡ଼ ଗୁମର। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଆସିଲା ସାଂଘାତିକ ଚିତ୍ର। ମେଡିକାଲରେ ଚଟାଣରେ ଶୋଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ଓପିଡି, କ୍ୟାନ୍ସର, ମେଡିସିନ ବିଭାଗ ଆଦିରେ ଅବ୍ୟବସ୍ଥା। 3 ରାତି ମେଡିକାଲ ସ୍ଥିତି ପରଖି ଅସଲ ଚିତ୍ରକୁ କ୍ୟାମେରାରେ କଏଦ କଲା ଅର୍ଗସ୍ତି। ଗୁଗୁଲର ବର୍ଷ 2021 ଇଣ୍ଟରନେଟ୍ ଡାଟା ରିଲିଜ। କ୍ରିକେଟ୍ ବାବଦରେ ସର୍ଚ୍ଚ କରିଛନ୍ତି ଅଧିକ ଭାରତୀୟ। ବ୍ୟକ୍ତିତ୍ୱଙ୍କ ତାଲିକା ଟପ୍ରେ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ନିରଜ ଚୋପ୍ରା। ବିଜନେସ୍ ମ୍ୟାଗ୍ନେଟ୍ ଇଲନ୍ ମସ୍କ ବାବଦରେ ମଧ୍ୟ ଭାରତୀୟ କରିଛନ୍ତି ସର୍ବାଧିକ ସନ୍ଧାନ।